मौसा कौन पाग है पाग ना ये बाग हम अरे भाई मोर गलु है मो टे बुझ माछ एथर धरा हैनी ना माछ टे बढ़ी ना जोरा भाई तो सब एडी मौसा पूरा पाग जमे हम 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 त्रिकाल सब दिनों खाओ पखाड़। तो चलिए शुरू करते हैं। माछ एथर धरा हैनी ना माछ टे बढ़ी ना जोरा मौसा कौन अध घंटा ना बसिलानी पाग टिके हौ पाग ना ये बाग अरे हे अरे समस्त तो अछ अब से गलुआटा कौन गला अरे गलुआ आइले पूरा आयो रे मां अरे कौन है कि सियाड़ू कुंडई कुंडई आसु कौन कहबी रे भाई ये गलु मोर जमा भल होनी जिते मेडिसिन खाइले भी जमा भल होनी कौन कहबी भाई कह ए तू गोटे काम कर तोर एकाथर सब गलु मरजी जाइलु कह भाई उपायटा कह कार्तिक मासरे धर्म हम गलुटा टिके मरी जाओ भाई कह टिके भाई तो सब एडी अरे कहना क्या चाहते हो? अरे कौन लगी रे अरे भाई मोर गलु है मो गलु कथा टिके बुझ जादू पानीकंदा और गोड़ फटा पे तरुण आयुर्वेदिक फार्मेसी रो हाई पावर स्काबिडल मलम आउ लोशन। अच्छा अरे कहना क्या चाहते हो? हाँ हाँ तार भल से गलुटा मारी तू अरे हाँ हाँ अरे गोटे बाबा अछंती बाबा त्रिकाल ସବୁ ରୋଗର ଗଲୁ ମାରୁଛନ୍ତି ହଁ ତାଙ୍କର ସ୍ପେଶାଲ ହଉଛି ଗଲୁ ହିଁ ମାରିବା ବୁଝିଲ ଆରେ ଆରେ ଭାଇ ଭାଇ ଚାଲ ରେ କୋଉଠି ଟିକେ ଗଲୁ ମାରିଦବା ଚାଲ ଚାଲ पूरा को हल्ला कर आयो रे मां ସେଇ ଗଛ ସେଇ ଗଛ देखो रे बाबा ସେଇଠି ବସଛନ୍ତି ଦେଖ
ଏଇଠି ଅଛନ୍ତି ବାବା ଆରେ ମୋ ଗଲୁ ଟିକେ ମାରିଦିଅ ସବୁଦିନ ଖାଅ ପଖାଳ କଣ ତମର ଅସୁବିଧା ହେଇଛି ଆସ ଆସ ମାରିଦେବି ତମ ସମସ୍ତଙ୍କ ଗଲୁ ନାଇଁ ମୋ ବାବା ଆମ ସମସ୍ତଙ୍କର ଗଲୁ ହଉନି ୟାରି ଗଲୁ ହଉଛି ତ୍ରିକାଳ କଣ ସେ କହୁଛି ତା ଗଲୁ ଆଗ ମାରିଦେବି ବାବା ବାବା ଏକ ତ ସେ କହୁନି ତାର ଟିକେ କୁଣ୍ଡେଇ ହଉଛି ତ ତାର ଟିକେ ବେଶୀ ଟିକେ ଗଲୁ ଟିକେ ଆଗ ଜଲ୍ଦି ମାରିଦିଅ କଣ ତମର ଅସୁବିଧା ହେଇଛି କହି ହଉନି କି ସହି ହଉନି ବାବା ଦେହ ଦୁର୍ବଳ ଗଲୁ ପ୍ରବଳ କଣ କରିବ ଚାରିଆଡେ ଖାଲି ବାଳ ହଉ ହଉ ତ୍ରିକାଳ ସବୁଦିନ ଖାଅ ପଖାଳ ତୋର ଟିକେ ଚଢା ଦୋଷ ରହୁଛି ଭାସିଗଲା ସେଇ ମୋ ଡାଇଲଗଟା ମୁଁ କହିବି ନା ତ୍ରିକାଳ ସବୁଦିନ ଖାଅ ପଖାଳ ଆୟୋ ରେ ମା ବାବା ଟିକେ ଗଲୁ ହବା ମନ୍ତ୍ର ଟିକେ ଦିଅ ତଳିପଟି ଆରେ ଗଲୁ ଭଲ ହବା ମନ୍ତ୍ର ଓମ୍ ହମ୍ ହମ୍ ତ୍ରିକାଳ ଶୁଣ ଯୋଉଠି ଔଷଧ କାମ କରିବନି ସେଠି ମୋ ମନ୍ତ୍ର କାମ କରିବ ହଁ ହଁ ଯୋଉ ମନ୍ତ୍ର ଦେବି ତାକୁ ସକାଳେ 2 ଥର ଏବଂ ସନ୍ଧ୍ୟାରେ 2 ଥର ଜପିବ ଜପିବ ଏକା ଥରେ ଗଲୁ ମରିଯିବ ସେ ମନ୍ତ୍ରଟି ହେଲା अरे कहना क्या चाहते हो ସମସ୍ତେ ନାଚିବନି ଯାହାର ଗଲୁ ହଉଛି ସେ ହିଁ ଏକା କେବଳ ନାଚିବ ତ୍ରିକାଳ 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 କଣ ସେ କହୁଛି ସିଏ କହୁଛି ତ୍ରିକାଳ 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 ହଉଛି ଅଧାର ହେଇଗଲା କିଏ ଖାଇବ ପଖାଳ ସେଇଟା କିଏ କହିବ ଆରେ ମୋ ଡାଇଲଗ ମୁଁ କହିବି ତମେ କାଇଁ ଏତେ ଉତ୍ଥାନ ହଉଛ ତମେ ମନ୍ତ୍ର ପାଇଲ ଅଥର ଯାଅ ମୁଁ ଧ୍ୟାନରେ ବସିବି ଚଲ ହରିରାମ ବଡା ଓହୋ ପୁଣି କଣ ମୁଁ କହିବି ତ୍ରିକାଳ ସବୁଦିନ ଖାଅ ପଖାଳ ନାଇଁ ତମେ ସବୁ ଯାଅ ଭାସିଗଲା ସେଇଠୁ ବାବା ସେ କଥା କହୁନି ଆଉ ନାଇଁ ବାବା ସେ କହୁଛି ତମ ସେ ବଡ ହେଲେ ତମ ପରି ଜଣେ ବାବା ହବ ସେଇ ମନ୍ତ୍ରଟା ଦିଅ ଆରେ ମୁଁ କଣ ମନ୍ତ୍ର ଦେବି ସେ ବା ଜନ୍ମରୁ ମନ୍ତ୍ର ପଢୁଛି ଓ ଆ ଇ ଇ ଉ ଅନୁ ଉଙ୍ଗ ସମସ୍ତେ ଖାଇବେ ସକାଳୁ ବାବା ତମ ମନ୍ତ୍ର କାମ ଦେଲା ବାବା ତମ ସାଙ୍ଗ କଥା କହିଲା ବାବା ଆରେ ହେ ଆରେ ଆମ ସାଙ୍ଗ ବାବା ହେଇଗଲା ଏଥରକ ଆମେ ତ୍ରିକାଳ କରିବା ଚାଲ ଚାଲ ଇଏ ବାଳ ବାବା କିଏ ପଚାରେ ଚାଲ ରେ
ବାବା ବାବା ତମେ ଶିଖୁଛ ଅକ୍ଷର ଲଉନେ ନେଇକି ଚାଲୁ ଭାବିଥିଲି ମୁଁ ସମସ୍ତଙ୍କୁ ଗଲୁ ମାରିବି ବୋଲି ସମସ୍ତେ ମିଶି ମୋ ଗଲୁ ମାରିଦେଲ। जदि आपको ये वीडियो भल लगी ताले तुम गाँ सुकुटा पुओ टुकुना भाभी ये चैनल टाइम सब्सक्राइब कर देवे।